ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। ବଲାଙ୍ଗୀର ବଲାଙ୍ଗୀରର ବନ୍ୟପ୍ରାଣୀ ରେଞ୍ଜର ରେଞ୍ଜର ଓ କର୍ମଚାରୀମାନେ ହରତାଲ ବିଭାଗର ବ୍ରାହ୍ମଣୀ ଡୁଙ୍ଗୁରି ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରାକ୍ଟର ନମ୍ବର OR 03 J 0258କୁ 15ଟି ନିମ୍ବ କାଠଗଣ୍ଡି ଚୋରାଇ ନେଇଯାଉଥିବା ସମୟରେ ଜବତ କରିଛନ୍ତି। କାଠଗଣ୍ଡିଗୁଡ଼ିକୁ ଜବତ କରି କାଠଗଣ୍ଡି ଓ ଟ୍ରାକ୍ଟରଟିକୁ ବନ୍ୟ ବିଭାଗ କର୍ମଚାରୀମାନେ ରେଞ୍ଜ ଅଫିସକୁ ଆଣିଛନ୍ତି ଓ ତଦନ୍ତ ଚାଲିଛି ବୋଲି ଡିଏଫ୍ଓ ବଲାଙ୍ଗୀରଙ୍କ ସୂତ୍ରରୁ ପ୍ରକାଶ। ଦର୍ଶକ ବନ୍ଧୁ, ଏହି ଚଢ଼ାଉରେ ରେଞ୍ଜର କେଶବ ନାୟକଙ୍କ ନେତୃତ୍ୱରେ ଡେପୁଟି ରେଞ୍ଜର ସୁନୀଲ ମିଶ୍ର, ବ୍ୟାସଦେବ ସାହୁ, ଫରେଷ୍ଟର ଶ୍ରୀମତୀ ଭବାନୀ ସ୍ୱାଇଁ, ଫରେଷ୍ଟର ରଞ୍ଜିତ କୁମାର, ଫରେଷ୍ଟ ଗାର୍ଡଙ୍କ ସହିତ ବଲାଙ୍ଗୀର ରେଞ୍ଜର ପାରା ଷ୍ଟାଫ୍ମାନେ ଚଢ଼ାଉରେ ସାମିଲ ହୋଇଥିଲେ। ଅଭିଯୁକ୍ତମାନେ ଖସି ଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ସକ୍ଷମ ହୋଇନଥିଲେ ବଲାଙ୍ଗୀର ଫରେଷ୍ଟ ରେଞ୍ଜର କର୍ମଚାରୀମାନେ। ବଲାଙ୍ଗୀର ବନ୍ୟପ୍ରାଣୀ ବିଭାଗର ଦିନକୁ ଦିନ କାଠ ତସ୍କର ଓ ଜନ୍ତୁ ଶିକାରୀମାନଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରକୃତି ପ୍ରେମୀ। ଅନ୍ୟପକ୍ଷରେ ଡିଏଫ୍ଓ ବଲାଙ୍ଗୀରଙ୍କ ନିର୍ଦ୍ଦେଶରେ ଜଙ୍ଗଲ ସଂରକ୍ଷଣ ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଥିବାରୁ ଡିଏଫ୍ଓ ବଲାଙ୍ଗୀରକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରକୃତି ପ୍ରେମୀମାନେ। ବଲାଙ୍ଗୀରରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶା ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।